मिछ मायार संसार ए जे कुहुड़ी बसा मिछ मायार संसार ए जे कुहुड़ी बसा सुमित्रा पश्चिम जिम्पल केमी पश्चिम जिम्पल केमी अरे सकाल 8टा बाजिला कौन चा कपे मिलबनी अरे ये कौन तुम तो पूजा एपर्यंत सरीनी आज एते डेरी कौन पाई ओहो तमे जे खाली भूले रखा तमर पर किछि मने नाही कि आज पर आम मनार कैंपस इंटरव्यू दीर्घ 4 वर्ष धरि इंजीनियरिंग पाठ पढेला ए शेष वर्ष तार पर कैंपस आसी कि कारी में ठाकुरଙ୍କ निकटରେ गुहारी टिके करूथुली ओहो सॉरी सॉरी सुमित्रा बुझला सुमित्रा काम व्यस्त रे तू भूली जाउथुली बुझला सुमित्रा हम मुंडा बेले केडे टिकेटे हेतला कहला तार से पुनी पुनी हाथ बड़ जुळु जुळु निरिया कहानी मते तो लागुतला सते जेमिति स्वप्नटा शिशुटी हेई तम हाथ रे खेलुची आ मु जदी ताको धरिबा को जाउतिली तमर जो कथा जाओ हाथ धोई आसीबो सैनिटाइजर लगेबो तापर जो कथा हो हेला चलो ना दीबो मुना के सखाले फोन करथिला कहूथिला तार आज 9टा रे इंटरव्यू आखो बोली सॉरी सॉरी मुझे अनुमानित करथिली अच्छा ठीक अछि तुम बड़ी कॉलेज कर देछ आलोक महापात्र फाइनल कॉर्पोरेशन इंजीनियरिंग मोर आज इन्फोसिस कंपनी इंटरव्यू अछि सेति लागि मोती के व्यस्त थिले अच्छा अपन घर आज इंटरव्यू छै नहीं यस ओके आपनकर इंटरव्यू पाई मो तरफ ऑल द बेस्ट थैंक यू खाली जड़े मु सब खाली धूड़ी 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 आज्ञा बाबू अरे मनुआ आज्ञा बाबू अरे तू यही अच्छु मुझे केते आड़े खोजी कि रे अरे तो माँ को कौन देखुनी तो माँ कुआड़े वाले तब देखी कि बाबू माँ माँ बाबू माँ परा लुका चोरी खूब छात उपरी जाइछन्ती कौन हैला मते कहू नांती मु करि देबी अरे नाइ जे
ସଞ୍ଜ ହବାକୁ ବସିଲାଣି। ପିଲାଟା ସକାଳୁ ଯାଇଛି ଯେ ଯାଇଛି। ତାପରେ ତାର ଆଜି ଇଣ୍ଟରଭ୍ୟୁଟା ଥିଲା। କଣ ହେଲା ଯେ ମୁଁ ତତେ ଫୋନ୍ କରିଥିଲା କି? ବାବୁ ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ମୋର ବିଶ୍ୱାସ ଆମ ମୁନା ବାବୁ ନିଶ୍ଚୟ ଚାକିରି ପାଇବେ। ତୁମେ ଯୋଉ ତୁମ ପେଟକୁ ମାରି ଆମ ମୁନା ବାବୁ ପଢେଇଛଟି, ଆମ ମୁନା ବାବୁ ତୁମର ନାଁ ନିଶ୍ଚୟ ରଖିବେ। ଆଜ୍ଞା ମା। କଣ କହିଲ ମା? କଣ କହିଲ ମା? ଆମ ମୁନା ବାବୁ ଆସିଲେଣି, ନିଶ୍ଚୟ କିଛି ଖୁସି ଖବର ଥିବ। ମତେ ଲାଗୁଛି ମୁଁ ଏକା ସାଙ୍ଗରେ 10ଟା ପିଠା ଖାଇଦେବି। ଯାଉଛି ମା ଯାଉଛି, ଆମ ମୁନା ବାବୁକୁ ନେଇ ଆସେ। ପ୍ଲେଟ୍ ଅଛି ନା ପ୍ଲେଟ୍ ଅଛି ନା ପ୍ଲେଟ୍ ଅଛି ଆସ ମୁନା ବାବୁ, ଦଉନା ଟିକେ। ଆସ, ଦିଅ ବ୍ୟାଗ ମୋ ହାତକୁ ବଢେଇ ଦିଅ। ବାପା ଓ ଏଠି ଆଣ। ଆରେ ମୁନା, ତୋର ଆଜି ଇଣ୍ଟରଭ୍ୟୁ କେମିତି ହେଲା? ବାପା ତମ ପୁଅ ଆଲୋକ ମହାପାତ୍ର ଆଜିର କ୍ୟାମ୍ପସ ଇଣ୍ଟରଭ୍ୟୁରେ ସଫ୍ଟୱେର ଇଞ୍ଜିନିୟରରେ ସିଲେକ୍ଟ ହୋଇଛି। ମା ମୁଁ ମିଠା ପାଇଁ ଯିବି। ଯେତେ ଯାହା ହେଲେ ଆମ ସାନ ବାବୁଙ୍କର ଚାକିରି ହେଇଗଲା ନା, ତାପରେ ଆମ ଘରକୁ ଆମ ନୂଆ ମା ଆସିବେ। ଆମ ନୂଆ ମା ଆସିବେ। ପ୍ଲେଟ୍ଟା ବିଲେ ତାପରେ ଆଉ ଗୋଟେ ଲାଗିବ ଆଉ ଗୋଟେ ଲାଗିବ ନା ସେଇଟା ଖାଲି ସେଇଟା ଲକ୍ ସିଏ ମୁଁ ଲଗେଇନି ସିଏ ଦେଇଥିଲା ସରୁ ଏଇଟା ବାପା ତମେ କାନ୍ଦୁଛ? ତମେ କଣ ମୋ ଖୁସିରେ ଖୁସି ନୁହଁ? ଲକ୍ କାହିଁ? ଏଇଆ ବୁଝିଲୁ, ଏଇଟା ଖୁସିର ନୁହଁରେ। ତତେ ପିଲା ବେଳୁ ତୋ ଗୋଡେ ଜଗି, ତତେ ପାଠ ପଢା ଜଗି ଏଡେ ବଡ ମଣିଷ କଲି। ଆଉ ତା ଭିତରେ ମୁଁ କେତେ ସ୍ୱପ୍ନ ନ ଦେଖିଥିଲି ରେ। ଆଜି ସେଇ ସ୍ୱପ୍ନ ସବୁ ସତ ହେଇଗଲା ତ, ସେଥିପାଇଁ ଟିକେ ଲୁହ ଆସିଗଲା। ଏଇଟା ଭିଡ଼ ଆରେ ହଁ ବାବା ହଁ, ଟ୍ରେନଟା ଅଧଘଣ୍ଟା ଲେଟ୍ ଥିଲା ତ, ସେଥିପାଇଁ ଟିକେ ଡେରି ହେଇଗଲା। ବଡ ଅବୁଝା ଲୋକ ତମେ କଣ ଜାଣିନ? ଆମ ପୁଅ ଆମକୁ କେତେ ଭଲ ପାଏ। ତାପରେ ସେ ପ୍ରଥମ ଥର ପାଇଁ ଆମକୁ ଛାଡି ବାଙ୍ଗାଲୋର ଯାଉଛି। ତା ମୁହଁ ତ ଶୁଖିବ ହିଁ ଶୁଖିବ। ବୁଝିଲ ସୁମିତ୍ରା, ମୁଁ ଖାଲି ଗୋଟେ କଥା ଭାବୁଛି। ଆରେ ସବୁ କିଛି ଠିକ ହେଲା ଯେ ପିଲାଟା ବାହାରକୁ ଗଲା, ତାର ସେଠି ଖାଇବା ପିଇବାରେ କୌଣସି ଅସୁବିଧା ହବନି ତ? ପିଲାଟା ପାଣି ଗରମ ବି କରି ଶିଖିନି। ମୋର ତ ସେଇ ଗୋଟିଏ ଚିନ୍ତା, ମୁନା ସେଠି କଣ ଖାଇବ, କଣ ପିଇବ, କେମିତି ରହିବ? ହେ ଠାକୁରେ, ତା ଦେହ ଖରାପ ନ ହେଉ ପ୍ରଭୁ। ବାବୁ ମା କଣ ପାଇଁ ଏତେ ବ୍ୟସ୍ତ ହଉଛନ୍ତି କହିଲ? ମୋର ବିଶ୍ୱାସ ଆମ ମୁନା ବାବୁ ସହରରେ କେବେ ହେଲେ ହଇରାଣ ହେବେନି। କେମିତି ତୁ କଣ ଯାଇ ତା ପାଖରେ ରହିବୁ କି? ନାଇଁ ମୋ ମା, ଯିଏ ରହିବା କଥା ଆମେ ତାକୁ ଖୋଜିଲେ ହେଲା। ମାନେ ତୁ କାହା କଥା କହିବାକୁ ଚାହୁଁଛୁ? ବାବୁ ତୁମେ କଣ ମୋ କଥା କିଛି ବୁଝିପାରିଲନି? ମୁଁ ପରା ଆମ ସାନ ବାବୁଙ୍କୁ ବାହାଘର କରି ନୂଆ ମା ଆଣିବା କଥା କହୁଛି। ଯାହା ହେଉନି ମନୁଆ, ତୁ ମୋ ମନ କଥା କହିଦେଲୁ। ଏଇଠି ଶୁଣ, ତମେ ମୁନା ପାଇଁ ଗୋଟେ
ठीक अच्छी तो सुमित्रा कौन कौच किसी बुझीपारुन देखुच पिलाटार एवं चाकरी है बयस ना के आजिकल पिला से आम थे न पचारि आम एमती आगेवाटा जमार भी ठीक हेनी ଏଇଠି ଶୁଣ, ସେ ମୋ ପୁଅ। ମୋ କଥାରୁ କେବେ ବି ବାହାରି ଯିବନି। ତମେ ମୁନା ପାଇଁ ଗୋଟେ ଭଲ ପାର୍ଟି ଦେଖ। ତାହେଲେ ବାବୁ ଆଉ ଡେରି କାହିଁକି କାଲି ଠାରୁ ଅଭିଯାନ ଆରମ୍ଭ ହଉ। अरे अरे चक्रधर बाबू आपण जा हो मो खबर भाई आसीज नहीं जा अरे ये भी बता हमें मफेज लोग आपण का पुअडिया भाग हो आपण कोन बाटे डॉक्टर मु कोन आसीबेली अच्छा अच्छा किसी भल प्रस्ताव अच्छी ମୋ ନାଁ ଚକ୍ରଧର ଏମିତି ଚକ୍ର ବୁଲେ ଦୁନିଆ ଯାକ ଚକ୍ର ମୋ ପାଖରେ ओ भेला आम मुन्ना भाई किसी देखिल ना नहीं ଆପଣ ଖାଲି ମୋର ଭାଇଟା ଆଉ ଗୋଟେ ଫୁଲ ରାଇ ମଟର ନିଅନ୍ତୁ ନା ଦେଖିବେ ଆଉ ଖାଲି ଗୋଟାଏ ୱେଟ୍ କରନ୍ତୁ ଝିଅ ବାକି ମାରିବେନି ओ कौन ना परिचय ଆଚ୍ଛା ନଗର ବାବୁ ଏବେ ଟିକେ ମାନେ ବିଚାର କରନ୍ତୁ ଆଉ ଯଦି ଅପେଟ ଖାଦ୍ୟ कौन एबेठू हो हो ଆସୁନି ବାବୁ ବାବୁ अरे कौन है जी ସ୍ଥାନ ବାବୁ ଆସିଲେଣି ପରା अरे तो मुंड खराब है ना कौन तार तो जीवार 4 मास भी हैनी आ से कहतिला से आउ 2 मास पर आसीओ बोली तोर एबे कोन आसीला ତମେ ଆସି ନିଜ ଆଖିରେ ଦେଖୁନା सुमित्रा सुमित्रा ସାର୍ ଖେଳେ ସିକ୍ସ ଅଲରେଡ଼ି ଘରେ ଅଛି ମାନେ ଖାଲି ସାର୍ ଦେଖ କରି ଖେଳେ ଏଇ ପ୍ରୋଗ୍ରାମ ଆରେ କଣ ହେଲା? ଜାନକୀ ଏମିତି ପାଟି କରୁଛ? अरे हम मुंडा पड़े बाहर आसी किया लाइन ତମେ ଏଗୁଡ଼ା କିଏ କହିଲା? ସାର୍ ଖେଳୁଛନ୍ତି ତାଙ୍କର ଡାମାଡ଼ିଟା ଟୋଟାଲ ସେଇଥିପାଇଁ ସାଙ୍ଗର ଗୋଟେ ମା ମୁଁ ସତ କଥା କହୁଛି ମୋ ନିଜ ଆଖି ଶୁଣି କହୁଛି ତମେ ଆସି ନିଜେ ଦେଖୁନା किंतु किंतु पुणी कौन कौन देखलु कहलो ଆରେ ତାକୁ କଣ ପଚାରୁଛ? ତମେ ଚାଲି ଦେଖୁନ। ମା ତମେ କଣ କିଛି ବୁଝିପାରୁନ ଇଏ ପରା ଆମ ସାନ ବାବୁଙ୍କ ସ୍ତ୍ରୀ ସାନ ମା ବନ୍ଧା ପାଖ ଖାଇ ଆସିଛି चुप कर मनुआ तोर तो बहुत टाइम ले गलाडी सुमित्रा कबरटा बंद कर आस कहि दियो जे से माने हम चिनी रोली ମୁଁ ପାରିବିନି। ठीक अछि मो कर दो
ବି ଏ ବିଶୃଙ୍ଖଳା ଓ ନିୟମ ବିରୁଦ୍ଧ କାର୍ଯ୍ୟକୁ ସମର୍ଥନ କରନ୍ତି। ତାମାନେ ଆମେ କଣ ବିଶୃଙ୍ଖଳିତ? ନ୍ୟାୟ କଣ ଆମକୁ ଜଣା ନାହିଁ? ଆରେ ଶୁଣ, ତୁମ ବାପା ହେଉଛନ୍ତି ଜଣେ ପୁରୁଣାକାଳିଆ ଲୋକ, ଆଉ ମୋ ମତରେ ସେ ଜଣେ ଅର୍ଥୋଡକ୍ସ। ଆଉ ସେ ଆଜିକାଲିର ସମାଜ, ଆଜିକାଲିର ପରିବାର ପରିସ୍ଥିତି ସେସବୁ ବିଷୟରେ ସେ କିଛି ବି ଜାଣିନାହାନ୍ତି। ଭଣ୍ଡାରୀ, ତମେ ସବୁ କଣ କରିଯାଉଛ? ସିଏ ହେଉଛନ୍ତି ମୋ ବାପା। ମୁଁ ଆଜି ଯାହା ବି କିଛି ହେଇଛି ତାଙ୍କରି ସଂସ୍କାର ଓ ତାଙ୍କରି ଆଦର୍ଶ ପାଇଁ। ଛାଡ଼ ମ, ତମର ସେ ଆଦର୍ଶର କଥା। ଆଚ୍ଛା ହଁ ଶୁଣ, ତୁମେ ସେ ଫରେନ୍ ଟିକେଟଟା ବୁକ୍ କରିଦିଅ। ବାଇ ଦ ୱେ, ଆମେ ଆଜି ସନ୍ଧ୍ୟା ସୁଦ୍ଧା ବାହାରିଯିବା। ଗଲେ ପୁଣି ତମର କମ୍ପାନୀ ତରଫରୁ ଫରେନ୍ ଟୁର୍ ଅଛି ନା? ହଁ, ମୋର ସବୁ କିଛି ମନେ ଅଛି। ଆଚ୍ଛା ଆଲୋ, ମୁଁ ଗୋଟେ ପ୍ଲାନ୍ କରିଥିଲି। ମୁଁ ଭାବୁଛି ମୁଁ ଆମ ଅଫିସରୁ ଛୁଟି ନେଇଯିବି ଆଉ ତୁମ ସହିତ ମିଶି ଜଏନ୍ କରିବି। By the way, ତା ସହିତ ଆମ ଦି ଜଣଙ୍କର ମିଶିକରି ଫରେନ୍ ଟୁର୍ ବି ହେଇଯିବ। ନା କଣ? ଫରେନ୍ ପ୍ରୋବ୍ଲେମଟା ସଲ୍ଭ ହେଇନି, ତମର ପୁଣି ଫରେନ୍ ଟୁର୍ କଥା କଣ? ଆଉ ଫେର ମୁଁ ଡବଲ କ'ଣ କରିବି? ଛିଡ଼ା ହେଇଥିଲେ ଡବଲ ଆଲୋ, ମୋ ବାପାଙ୍କୁ ବହୁତ ବୁଝେଇ ସାରିଲିଣି ରେ ବାପା, ହେଲେ ସେ ଜମା ବୁଝୁନାହାନ୍ତି। ତୁ ତ ଜାଣୁ ସେ ଏଞ୍ଜିନିୟର ଲୋକ। ହଁ ବୋଉ, ମୋ ବାପାଙ୍କୁ ଭଲ ଭାବରେ ଜାଣିଛି। ସେ କେବେ ବି ଏ କଥା ମାନିବେନି। ଦେଖନ୍ତୁ ମା, ଦୁନିଆ ବହୁତ ବଦଳିଗଲାଣି ଆଉ ଆମକୁ ଏ ଦୁନିଆ ସହିତ ତାଳ ଦେଇ ଚାଲିବାକୁ ପଡ଼ିବ। ଆଉ ତାପରେ ଆଲୋକ ଆଉ ମୁଁ, ଆମେ ଦୁଇ ଜଣଙ୍କୁ ପରସ୍ପରକୁ ପାଠ ପଢ଼ା ସମୟରେ ଜାଣିଛୁ। ଆଉ ଏବେ ଯଦି ଆମେ ଦି ଜଣ ମିଶିକରି ଗୋଟେ ସହରରେ ମଧ୍ୟ ଚାକିରି କରିଛୁ, ଆଉ ଯଦି ମ୍ୟାରେଜ କରିନେଲୁ ତ ଏଥିରେ ମାନେ ଖୁସି ହେବା କଥା। ନାରେ, ମୁଁ ସବୁ ବୁଝୁଛି, ହେଲେ ସେ ତ ପୁରା ଅବୁଝା। ତାଙ୍କର ତ ଖାଲି ଗୋଟିଏ କଥା, ବାହାଘର ପୂର୍ବରୁ ତାଙ୍କୁ ଥରେ ଜଳେଇଲେ ନାହିଁ କାହିଁକି? ବୋଉ, ଯାହା ହେବାର କଥା ତ ହେଇସାରିଛି। ଏବେ ସେ କଥା ଭାବିଲେ କ'ଣ ହେବ? ମୁଁ ଭାବୁଛି ମୁଁ ଏବେ ବନାଳିକୁ ନେଇ ଚାଲି ଯାଉଛି। ବାପାଙ୍କର ମୁଁ ଠିକ୍ ହେଲେ ତୁ ମୋତେ ଖବର ଦେବୁ। ମୁଁ ଆଉ ବନାଳି ଆସି ବାପାଙ୍କୁ କ୍ଷମା ମାଗିବି। ଡିସପ୍ଲେ ଲାଇଟ୍ଟା କାହିଁ ଆସିଲେ କଲୁ? ସେଇଟା ତାର କ'ଣ ହେଇଛି? ମା, ତମେ ଆସିକି ଏଇଠି ବସିଛ। ମୁଁ ତେଣୁ ତମକୁ କେତେ ଆଡ଼େ ଖୋଜିଲି। ଔଷଧ ଖାଇଛ ନା? ନାଇଁରେ ମନୁଆ, 4 ମାସ ହେଲାଣି ଏ ବଟିକା ଗୁଡ଼ାକ ଗିଳିକିରି ମତେ ବିରକ୍ତ ଲାଗିଲାଣି। ଦେହଟା ବି ଏବେ ଆଉ ଠିକ୍ ଲାଗୁନି। କ'ଣ କରିବା ମା? ଶରୀର ଅଛି ତ ରୋଗ ବୈରାଗ ଅଛି। ହଉ, ତୁମେ ଏଠି ଔଷଧ ବାହାର କର, ମୁଁ ତୁମମାନଙ୍କୁ ପାଣି ନେଇ ଆସୁଛି। ଆରେ ରହ ରହ, ତୁ ଟିକେ ମୋ ଫୋନଟା ଆଣି ତୋ ସାନ ବାବୁ ପାଖକୁ ଲଗେଇଛୁ। ବର୍ଷେ ହେଇଗଲା, ମୁନା ଘରୁ ଯାଇଛି ଯେ ଯାଇଛି, ଘରକୁ ଆସିବାର ନାଁ ଧରୁନି। ତା ବାପା ବି କିଛି ବୁଝୁନାହାନ୍ତି। ମୁଁ ଯାହା ଖାଲି ମଝିରେ ସନ୍ତୁଳି ହେଉଛି। ତୁ ଟିକେ ତାକୁ ଫୋନ ଲଗା। ମା, କାଲି ପରେ ଫୋନ ଲଗେଇଥିଲ, ତୁମେ ସାନ ବାବୁଙ୍କୁ ସବୁ କଥା ମିଛ କଥା କହିଲ। ତୁମ ଦେହ ଭଲ ଅଛି, ବାବୁଙ୍କ ଦେହ ଭଲ ଅଛି, ତୁମେ ଠିକ୍ ସମୟରେ ଔଷଧ ଖାଉଛ, ପୁଣି ଆଜି କାହିଁ ଫୋନ କରିବା କଥା କହୁଛ? ଆରେ ଆଜି କାହିଁ ମୋ ଦେହଟା ଟିକେ ବେଶୀ ବେଶୀ ଖରାପ ଲାଗୁଛି। ହଉ, ତୁମେ ଏଇଠି ଠିଆ ହୁଅ, ମୁଁ ଫୋନ ଆଣିକି ଲଗେଇ ଦଉଛି। ମା, ମୁଁ ଲାଉଡ ସ୍ପିକର ଦେଇ ଦଉଛି, ତୁମେ କଥା ହୁଅ।
टाइम काहे फोन कर ଆରେ ଆଜିକାଲି ମୋ ଦେହଟା ଟିକେ ଭଲ ଲାଗୁନି ରେ 4 ମାସ ହେଲାଣି ମୋ ଦେହ କାଇଁ ଭଲ ରହୁନି। ଆଚ୍ଛା ବୋଉ କେମିତି ଅଛି? ତମେମାନେ ସମସ୍ତେ ଭଲ ତ? ओ हो मां तू ए ऑफिस टाइम रे एते कथा पचारिले मु काम केमिति करबी ନାଇଁ कंपनी चाकरी वर्क प्रेशर बहुत अछि अच्छा ठीक अछि मु तते परे फोन करूची ଆରେ ନାଇଁ ରେ ବାପା ମୋ ଦେହଟା କାଇଁ ଜମା ଭଲ ଲାଗୁନି। ତୋ କଥା ଟିକେ ମନେ ପଡ଼ିଲା ତ ସେଥିପାଇଁ ଟିକେ ଯାହା କରିଦେଲି। देख मां गला मासे तते मु 50,000 टका पठेছি तू बापा मु नै भुवनेश्वर रे गोटे भल डॉक्टर को देखी ଆରେ ବାପା ତ କାଇଁ ଟିକେ ଦୁର୍ବଳିଆ ଦେଖା ହଉଛନ୍ତି। ଠିକ ସମୟରେ ଖାଇବା ପିଇବା ବି କରୁନାହାନ୍ତି। ଦେହଟା ବି ତାଙ୍କର ଠିକ ରହୁନି ରେ। ତୁ ଟିକେ ବୋଉକୁ ପଠାଇବୁନି? बहु तू कोन किछि बुझी पारु बन्नारी से बाहाघरर प्रथम दिन ठाकु अभिमान करछि जे बापा कोन पई हम घर को डाकी मोर को साहस से ताकु कहले तार भी तो ऑफिस अछि ना ହଉ ତୁ ଯାହା ଠିକ ଭାବୁଛୁ କର। ଠାକୁରେ ତମକୁ ଭଲରେ ରଖନ୍ତୁ। ମୁଁ ରହିଲି। मां फोन दियो मोहती दियो आसीची एका जीबी मु एका एका होई मु आसीची एका जीबी मु एका एका होई घरे नटेरु गुड़ी छिड़ी गले आउ धरे दिए ना हाथ खाली नटे जाए खाली आकाश को चाही गुड़ी को जिमाई बकावी ए दुनिया रे केही किछि बुझी नांती से जुगर नंदराणी जशोदा भी बुझी पारि नथिले जे तांको स्नेह तांको त्याग आगे कौन जे कमी रहीगला कृष्ण दास को फेरिलेनी अरे मम्मी कोन पागल हो गलनी देखु जो मो देहटा भल नहीं। ओ तमे डाक्टर कथा डाक्टर पाखु जीवा कथा कहूच तो हाँ तमु तो किछि जଣା पड़ुनी। मो शरीर अवस्था
जाने सुमित्रा ସେଥିପାଇଁ ପରା ସକାଳଠୁ ଡାକ୍ତର ମ୍ୟାଡାମ କୁ ଫୋନ କରିଦେଇଛି ସେ ବୋଧେ ତାଙ୍କ କ୍ଲିନିକ ସାରି ଆସୁଥିବେ ତମେ ସତ କହୁଛ? ଆରେ ହଁ ସତ କହୁଛି ଭିତରେ ବସିଲା ମାନେ ମନେ ପକେଇ ଆଉ ନା ଏଇଠି କରିଦେବୁ ଏଇଠି ଡିସପ୍ଲେ ଅଟୋ ଅଫ୍ ନାହିଁ ସେଇଟା ଆରେ ଦେଖ ସୁମିତ୍ରା ଡାକ୍ତର ମ୍ୟାଡାମ କଥା କହୁ କହୁ ସେ ଆସି ପହଞ୍ଚି ଗଲେଣି ମାଉସୀ ନମସ୍କାର। ମାଉସୀ ନମସ୍କାର। ମାଉସୀ ମୁଁ ଜାଣିପାରିଲିନି ଯେ ମା ତମେ କଣ ମତେ ଆଗରୁ ଜାଣିଛ? ଆରେ ସୁମିତ୍ରା ତମେ କଣ ଆକୁ ଚିହ୍ନି ପାରୁନ ଏ ପରା ସୂର୍ଯ୍ୟକାନ୍ତ ବାବୁଙ୍କ ଝିଅ ଅନନ୍ୟା ଆମ ମୁନା ସାଙ୍ଗରେ ହାଇସ୍କୁଲରେ ପାଠ ପଢୁଥିଲା ଆଉ ଏବେ ଡାକ୍ତରୀ ପାସ୍ କରି ଆମ ଜିଲ୍ଲା ହସ୍ପିଟାଲରେ ନୂଆ କରି ଜଏନ୍ କରୁଛି ମାଉସୀ ଆଲୋକ ଏବେ କୋଉଠି କଣ କରୁଛି? ଆରେ ମା ଆଲୋକ ଏବେ ଗାନ୍ଧାରରେ ଇଞ୍ଜିନିୟର ଅଛି ରେ। ଆରେ ଥାଉ ଥାଉ ସେ କଥା ଛାଡ ଆରେ ମା ଦେଖିଲୁ ଟିକେ ତୋ ମାଉସୀର କଣ ହେଇଛି ମଉସା ମାଉସୀଙ୍କର ସେମିତି କିଛି ହେଇନି ଟିକେ ହିମୋଗ୍ଲୋବିନ କମି ଯାଇଛି ରେଷ୍ଟ କଲେ ଭଲ ହେଇଯିବ ମୁଁ କିନ୍ତୁ ଭିଟାମିନ ଲେଖି ଦଉଛି ତାକୁ ଖାଇଲା ପରେ ମାଉସୀ ଏକଦମ ଭଲ ହେଇଯିବ। ଆରେ ମା ଛାଡ଼ ମୋ ଦେହ କଥା ତୁ ଆଜି ଆମ ଘରେ ଖାଇକି ଯିବୁ ଯାହାହେଲେ ବି ମୋ ପୁଅର ସାଙ୍ଗ ନା କେଡ଼େ ଭଲ ଝିଅଟିଏ ମିଳିବ। ନାଇଁ ମୋ ମାଉସୀ ମୁଁ ଆଉ କେବେ ଆସିବି ମୋର ଆଜି ନାଇଟ୍ ଡ୍ୟୁଟି ଅଛି ତ ଶୀଘ୍ର ଯିବାକୁ ପଡ଼ିବ। ମୁଁ ଆଉ କେବେ ଆସିବି ମିଶି ରୋଷେଇ କରିବା ଖାଇବା ତାହେଲେ ମୁଁ ଏବେ ଆସୁଛି ମଉସା। अरे आलोक आलोक अरे आलोक बड़े बोलू रे अरे आलोक स्कूल टाइम ହେଇଗଲାଣି ସ୍କୁଲ ପାଠ ସବୁ ସାରି ଦେଇଛୁ ତ ଆରେ ଆଲୋକ କୁଆଡେ ଗଲୁ ରେ ଆଇଲୁ ମୁଁ ତତେ ଟିକେ ପାଠ ପଢେଇ ଦିଏ ଆଲୋକ କହିଲୁ ଲେଖ କହିଲୁ ଟକ ପ୍ରବଳ ଟଗର କଟକ ସହର ଏଇ ନବଗଙ୍ଗର ଘର ଏଇ ନବଗଙ୍ଗର ଘର ନେ ମୁଁ ତୋ ପାଇଁ ନୂଆ ଜାମା ଆଣିଛି ନେ ପିନ୍ଧିଦେ ନେଲୁ
ଚପଲ ଗୋଟେ କିଣି ଆଣିଛି ଦେଖିଲୁ କେମିତି ଲାଗୁଛି ମୁଁ ତତେ ହାତୀ କରି ନେଇଯିବି ବାବୁ ଇଏ ତୁମେ ସବୁ କଣ କହୁଛ କଣ କରୁଛ ମୁଁ ତମକୁ ତ କିଛି ବୁଝିପାରୁନି ଆଉ ଆଲୋକ ବାବା ହାଇଦ୍ରାବାଦରେ ଚାକିରି କରିଛନ୍ତି ଆଉ ତୁମେ ତାଙ୍କୁ ଏଠି କୋଉଠି ଖୋଜୁଛ ଆଉ ତୁମେ ତାଙ୍କ ପିଲାଙ୍କ ସ୍କୁଲ ବ୍ୟାଗ୍ ପାଣି ବୋତଲ ଆଉ ପୁଣି ପଇସା କେଉଁଠୁ ପାଇଲ ତୁ କିଏ ତୁ କଣ ଆମ ଆଲୋକକୁ ଜାଣିଛୁ ହଉ ଯା ଯା ତାକୁ ଟିକେ ଡାକିଦେ ତା ସ୍କୁଲ ସମୟ ହେଇଗଲାଣି ମୁଁ ତାକୁ ସ୍କୁଲ ହିଁ ଛାଡ଼ି ଆସିବି ଯା ବାବୁ ତୁମେ କଣ ମତେ ଚିହ୍ନି ପାରୁନ ମୁଁ କଣ ତମ ମନୁଆ ଓ ତୁ ଆମ ମନୁଆ আচ্ছা মনুয়া গোটে কথা জানিছু এই যে গছ দেখুনু এই গছরে আজকে অনেক দিন তলে দুইটা পক্ষী বসা বাঁধিলে আর কিছু দিন পরে সে বসারে তাকর কুনি কুনি অন্ডা বি দেলে সেই অন্ডারু কুনি কুনি ছুয়া বি ହେଲା ଆଉ ସେ ପକ୍ଷୀ ଦିଟା ତାଙ୍କ ଆହାରରୁ କାଟି ସେ କୁନି କୁନି ଛୁଆଙ୍କ ପାଟିରେ ଦେଲେ ଆଉ ଏବେ କଣ ହେଲା ଜାଣିଛୁ ସେ ଛୁଆ ଦିଟା ବଡ ହେଇ ଆକାଶକୁ ଫୁରପାରେ ଉଡିଗଲ ଏମିତି ଗଲେ ଯେ ଆଉ ଫେରିଲେନି କଣ କହୁଛ କଣ କରୁଛ ତମ କଥା ମୁଁ କିଛି ବୁଝିପାରୁନି ହଉ ଚାଲ ଆଜିକି 2 ଦିନ ହେଲା ଟିକେ ପେଟକୁ ନେଇ ଯାହା ଦେଲା ବେଳକୁ କହୁଛ ମୋ ପୁଅ ଆସିଲେ ସାଙ୍ଗ ହେଇକି ଖାଇବୁ ଏମିତି କଲେ ମୁଁ କଣ କରିବି କହିଲ ଆରେ ମନୁଆ ଗୋଟେ କଥା ଜାଣିଛୁ ମୁଁ ଗୋଟେ ଗୀତ ଗାଇବି ତୁ ଶୁଣିବୁ ବାବୁ ଗୀତ ତୁ ଜମ ଗାଇବ ହେ ଭଗବାନ ଏ ଘରେ ସବୁ କିଛି ବୁଝିପାରୁନି ହଉ ଗାଓ ହଉ ଶୁଣ ମଣିଷ ମଣିଷ Sora
किए किए तमे अरे एटी की काम अरे मते चिन ना मुपा चक्र चक्र तुम चक्र धर मुपा चक्र चिन जाओ जाओ काई कोले लगी तब प्लेटर निजे इचारे गटे भल्ला पहुं नहीं आईची ये तो आपण को भाई से बा सुशिता कर दबो से बा डॉक्टर कोटी को कोडबो हे हो चक्र धर बाबू तुम एठू जाओ हम बाबू को देह भालो नहीं ए जाओ ना भूखारी भाई बकस्ती चक्र हाथी बुले को ना पुआ पुआ ए बडाके कान को हे गरानी तुम एठू जीपो ना मु तुमको धक्का मारी गेट पर बाहर कर दे और तुम आसियो ए ओ मोरे जवाब दे दलू ए जवाब दो किशोर चलो बाहर बोले सुन लो तुम्हारा जान कौन कौन बात वो आने देखी चाली आसिले की डायलॉग मार दे भाई जाओ आलोक जेतिकी अंधार सेतिकी এই যে ঘন বন আলোক যেতিকি অন্ধার সেতিকি এই যে ঘন বন হারিগলা নবগণ হারিগলা ସେମାନେ ସେମାନଙ୍କ କାମକୁ ନେଇ ଖୁବ୍ ବ୍ୟସ୍ତ
ବାପାଙ୍କର ଅବସ୍ଥା ଏମିତି କେବେଠୁ ହେଲାଣି? କାହିଁ ତୁ ତ ମତେ ସେମିତି କିଛି ଆଗରୁ କହୁନଥିଲୁ? ଆରେ କଣ କହିଥାନ୍ତି ତାକୁ? ତୁ ତ ତୋ କାମକୁ ନେଇ ଖୁବ୍ ବ୍ୟସ୍ତ। ଆଉ କହୁନି। ମତେ କ୍ଷମା କରିଦିଅ। ବୟସ୍କ ଲୋକ ସିଏ ଯଦି ରାଗିକି ବିପଦ କିଛି କହିଦେଲେ ଅବଶ୍ୟ ତାକୁ ଧରି ରଖି ମତେ ଜୀବନ କରି ମୋର ପାଖ ଭିତରେ ନଥିଲା ବୋଉ। ଭୁଲ ହେଇଯାଇଛି ବୋଉ, ମତେ କ୍ଷମା କରିଦିଅ। ଏବେ ବୁଝ ନାହିଁ ସମାଧାନ କରିପାରିବି। ସବୁ କିଛି ମାଟିରେ ମିଶିଯିବାକୁ ପଡେ। ବାପା ଅବୁଝା ହେଲେ ବୋଲି ତମେ ବି ଅବୁଝା ହଉଛ। ମତେ କ୍ଷମା କରିଦିଅ ଆଲୋକ। ବାପା ମୋ ବୟସ୍କ ଲୋକ, ତାଙ୍କ ପାଖରେ ଆମେ ଯଦି ନ ରହିବା, ତାଙ୍କ ଦେଖାଶୁଣା ନ କରିବା, ତାଙ୍କ ଭଲ ମନ୍ଦ କଥା ନ ବୁଝିବା, ତାହେଲେ ତାଙ୍କ କଥା ବୁଝିବ କିଏ? ଦେଖ ଆଲୋକ, ବହୁତ ବଡ଼ ଭୁଲ ହେଇଯାଇଛି। ଆରେ ସାନ ବାବୁ, ସାନ ମା, ତୁମେ କେତେବେଳେ ଆସିଲ? ମୁଁ ପରା ଡାକ୍ତର ମ୍ୟାଡାମକୁ ଆଣିବାକୁ ଯାଇଥିଲି। ତୋ ପାଖରେ ବହୁତ ଋଣୀ ମୁଁ ମାମା। ତୁ ଆମ ଘରର ଚାକର ହେଇ ମୋ ବାପା ମାଙ୍କର ସେବା ଯତ୍ନ ଓ ଦାୟିତ୍ୱ ନେଉଛୁ। ମୁଁ ପୁଅ ହିସାବରେ ମତେ ନିଜକୁ ବହୁତ ଲଜ୍ଜା ଲାଗୁଛି। ଏମିତି କହି ମତେ ପର କରିଦିଅ ନା ସାନ ବାବୁ। ମୁଁ କଣ ତମ ନିଜ ଲୋକ ନୁହେଁ? ବାବୁ ଆଉ ମା ସେ ତ ହଉଛନ୍ତି ମୋର ଚଳନ୍ତି ପ୍ରତିଭା। ତାଙ୍କ ସେବା ନ କରିବି ଆଉ କାହା ସେବା କରିବି କହିଲ? ହଉ ମୁଁ ଯାଉଛି ସମାଜରେ ଗତି କରି ଆଣି। ଆରେ ଜାଣିଛୁ ଆଲୋ, ତୋ ସାଙ୍ଗ ଅନ୍ୟ ଜଣ ନଥିଲେ ଆମର କଣ ଯେ ହେଇଥାନ୍ତା? ବାପାଙ୍କ ମୁଣ୍ଡ ଖରାପ, ମୋର ଦେହ। ସେ ହିଁ ଆମର ପାଖେ ପାଖେ ରହି ଆମକୁ ସାହସ ଓ ବଳ ଦେଇଛି। ପାଖରେ ତାକୁ ଗୋଟି ଭରଣେଇ ଦିଅନ୍ତୁ। ସତରେ ଅନନ୍ୟ, ତମ ପାଇଁ ଆମ ପରିବାର ପୁଣି ଥରେ ଯୋଡ଼ି ହେବାକୁ ଯାଉଛି। ଥ୍ୟାଙ୍କ ୟୁ ମାଇ ଡିୟର ଫ୍ରେଣ୍ଡ। ଆଉ ହେଲା ବାବା ହେଲା, ଆଉ ଏତେ ଗୁଣଗାନ କରିବା ଦରକାର ନାହିଁ। ମୁଁ କେବଳ ମୋ କର୍ତ୍ତବ୍ୟ କରିବି। କହିଲ ଅନନ୍ୟ, ବାପାଙ୍କର ପ୍ରୋବ୍ଲେମଟା ଠିକ୍ ହେଇଯିବ ତ? ତମ ଉପରେ ମୋର ଯଥେଷ୍ଟ ଭରସା ଅଛି। ଆରେ ଶୁଣ, ଏଇଭଳି ପ୍ରେସର ମୁଁ କେତେ ଦେଖିଲିଣି। ସେମାନଙ୍କର ଗୋଟିଏ କାରଣ ହଉଛି ସେମାନଙ୍କ ପିଲାମାନେ। ଆଜିର ପିଲାମାନେ ଘରଠାରୁ ଦୂରରେ ରହି ନିଜ ଜବ୍ ଆଉ କ୍ୟାରିୟର ପଛରେ ଧାଇଁଲେ। ଆଉ ଘରେ ତାଙ୍କ ବୁଢା ବାପା ମା ଏକୁଟିଆ ରହି ଡିପ୍ରେସନକୁ ଯାଉଛନ୍ତି। ସେମାନଙ୍କର ଟଙ୍କା ପଇସା କିଛି ଦରକାର ନାହିଁ, ଟିକେ ସ୍ନେହ, ଭଲ ପାଇବା, ତାଙ୍କ ସହିତ ମିଳିମିଶି ଚଳିବା, ସେମାନେ ସେଇଆ ସେମାନେ ଚାହାନ୍ତି। ସତରେ ଆଲୋକ, ଯଦି ଏମିତି ହୁଅନ୍ତା ନା, ଦୁନିଆରେ ଆଉ ବୃଦ୍ଧାଶ୍ରମ ହୁଅନ୍ତା ନାହିଁ। ତମେ ଠିକ୍ କହୁଛ ଅନନ୍ୟ। ଏବେ ଟିକେ ବାପାଙ୍କୁ ଦେଖିବ। ଆରେ ମୁଁ ତ ସେଇଥିପାଇଁ ଆସିଛି। ମଉସା, ଦେଖ ତମ ପୁଅ ଆଲୋକ ଆସିଛି। ଆଉ ତମ ପୁଅ, ତମ ବୋହୂ ବି ଆସିଛି। ବାପା, ବାପା, ତମ ପୁଅ ଆଲୋକ ଫେରି ଆସିଛି। ବାପା, ତମ ଜୀବନରେ ମାଡ଼ି ଆସିଥିବା ଅନ୍ଧକାରକୁ ଆଜି ଦୂର ହେଉଛି। ବାପା, ବାବା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ବାବା, ମୋର ବହୁତ ବଡ଼ ସତରେ ଭୁଲ ହେଇଯାଇଛି। ମୁଁ ଏଇ ଦଣ୍ଡ ପାଇଁ ଯାହା ବି ଶାଶୁ ବାବା ମୁଁ ତାକୁ ସ୍ୱୀକାର କରିବା ପାଇଁ ରାଜି ଅଛି। ବାବା, କେବଳ ସେମାନେ କହିବେ ଯେମାନଙ୍କ ବାପାଙ୍କ ହାତ ତାଙ୍କ ପୁଅର ମୁଣ୍ଡ ଉପରେ ଥାଏ। ବାପା, ତମ ହାତ ମୋ ମୁଣ୍ଡ ଉପରେ ଅଛି ସତ, ହେଲେ ମୁଁ ଭାଗ୍ୟବାନ ନୁହେଁ। ଏ କାହିଁକିର ଉତ୍ତର ବୋଧେ ମୋ ପାଖରେ ନାହିଁ। ଏ ବାପା, ସତରେ କଣ ତମେ ମୋ ଉପରେ ରାଗିଛ? ରାଗିଛ କି ବାପା
ଏ ପୁଣି ମିଠା ଦିଆ ହବ, ଭୋଜି ହବ, ଏକୋଇଶିଆ ହବ, ପର୍ବ ଚାଲିବ। ତାହେଲେ ଏବେ ଆଉ ବ୍ୟସ୍ତ ହୁଅନ୍ତନି, ମଉସା ଖୁବ ଶୀଘ୍ର ଭଲ ହେଇଯିବେ। ତାହେଲେ ଗୋଟେ ଦି ଏଣ୍ଡ ହେଇଯାଉ।